ବର୍ତ୍ତମାନ ଦେଖନ୍ତୁ ସେକରେ ଆମକୁ ଠିକ୍ ଠାକ୍ ଲାଗିଲାନି, ଏ ରୋଡ଼ର ଅନ୍ୟ ସାଇଡ଼କୁ ପଳେଇ ଆସିଲୁ, ଏଠି ଟିଫିନ୍ ଭଲ ଲାଗିବ ଭାବୁଛୁ, ସେଥିପାଇଁ ଏଠି ଆସିକି ଆମେ ଟିକେ ଟିଫିନ୍ କଲୁ ସକାଳେ। ଭଲ ଲାଗୁଛି ନା? ବଡ଼ ବୋଉ ସାନ ବୋଉ ଖାଉଛନ୍ତି, ମୁଁ ମଧ୍ୟ ଖାଇବି ଏବେ, ଚାଲନ୍ତୁ ଆମେ ଖାଇସାରିଲା ପରେ ଆଉ କ'ଣ ସବୁ ହେବ ମୁଁ ଜଣାଇବି ଆପଣଙ୍କୁ। ଦେଖନ୍ତୁ ଏଇ ଷ୍ଟଲ୍ରେ ମାଆ ତାରିଣୀ ଦହିବରା ଆଳୁଦମ ସ୍ପେଶାଲ, ହ୍ୟାଲୋ ହାଏ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ତେବେ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଡେଲି ବ୍ଲଗ୍ ଏବଂ ଆମ ଚ୍ୟାନେଲ୍ର ନୂଆ ନୂଆ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଦୟାକରି ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଡେଲି ବ୍ଲଗ୍। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ଫାଇନାଲି ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ, କାରଣ ମନ୍ଦାକିନୀଙ୍କ ବଡ଼ ବାପା ବଡ଼ ବୋଉଙ୍କ ଦେହ ଖରାପ, ସେଥିପାଇଁ ବାବା ଆର୍ତ୍ତଚରଣଙ୍କ ପାଖକୁ ନେଇକି ଆସିଛୁ। ସେ ଯେଉଁ ଝଡ଼ା ଫୁଙ୍କା କରନ୍ତି ଦେହ ଭଲ ହୋଇଯାଏ, ସେଠାକୁ ନେଇକି ଆସିଛୁ। ମୁଁ ବର୍ତ୍ତମାନ ପାଇଁ ବୁଦ୍ଧ ପାର୍କ ପାଖରେ ଗାଡ଼ି ପାର୍କିଂ କରୁଛି, କାରଣ ସେଠି ଗାଡ଼ି ପାର୍କିଂ କରାଇଦେଲେନି। ତେବେ ଚାଲନ୍ତୁ ଆଗକୁ କ'ଣ ହେବ ଆମେ ଦେଖିବା। ଦେଖନ୍ତୁ ଫାଇନାଲ ମୁଁ ଏଇଠି ବୁଦ୍ଧ ପାର୍କ ବାଉଣ୍ଡରୀ ପାଖରେ ଗାଡ଼ି ପାର୍କିଂ କଲି। ବର୍ତ୍ତମାନ ପାଇଁ ଯିବା, ସେଠି ବଡ଼ବାପା ବଡ଼ ବୋଉ ଏବଂ ମନାକିନି ହେରି ଅଛନ୍ତି। ସେଠି କ'ଣ ଟିକେଟ୍ ହେବ ଫାଷ୍ଟ, ଟିକେଟ୍ ପରେ ଆମର କେତେ ନମ୍ବର ପଡ଼ୁଛି ଦେଖିବା। ତେବେ ଚାଲନ୍ତୁ ଯିବା ଆର୍ତ ବାବାଙ୍କ ଆଶ୍ରମ। ଦେଖନ୍ତୁ ରାସ୍ତା ସାଇଡ଼୍ରେ ସବୁ ଗାଡ଼ି ପାର୍କିଂ କରାହେଇଛି ଦୁଇ ସାଇଡ଼୍ରେ, ସେଇଟା ବୁଦ୍ଧ ପାର୍କ ଭିତରେ। ଚାଲନ୍ତୁ ଯିବା ଆଶ୍ରମ ପାଖକୁ। ଦେଖନ୍ତୁ ବର୍ତ୍ତମାନ ପାଇଁ କେତେ ଭିଡ଼ ଆର୍ତ ବାବାଙ୍କ ଆଶ୍ରମ ପାଖରେ, ସବୁ କେତେ ପେସେଣ୍ଟ ଆସିଛନ୍ତି, କାର କେଉଁ ଡିଜିଜ୍ ସବୁ। ଏଠି ବାବା ଝଡ଼ା ଫୁଙ୍କା କଲେ ସେମାନଙ୍କ ଦେହ ଭଲ ହୋଇଛି ବୋଲିକି ସେମାନଙ୍କର ବିଶ୍ୱାସ, ଏହା ହୁଏ ମଧ୍ୟ। ବର୍ତ୍ତମାନ ପାଇଁ ଦେଖନ୍ତୁ ଏହି ବାବାଙ୍କ ଆଶ୍ରମ ଗେଟ୍। ଦେଖନ୍ତୁ ବାବାଙ୍କ ଆଶ୍ରମ କେତେ ଭିତରେ କେତେ ଲୋକ, ଦେଖନ୍ତୁ କେତେ ଲୋକ ଭିତରେ ବସିଛନ୍ତି। ସବୁ ଟିକେଟ 300 ଟଙ୍କା ଲେଖା କାଟିକି ସବୁ ବାବାଙ୍କ ଚିକିତ୍ସା ହେଇକି ଯିବେ। ବଡ଼ ଭୋରେ ଛିଡ଼ା ହେଇଛନ୍ତି ବହୁତ ଲୋକ, ପେସେଣ୍ଟ ବହୁତ। ଏଠି ବାବାଙ୍କ ଗାଡ଼ି ସେଠି ଅଛି ସ୍କର୍ପିଓ, ବାବା ଆର୍ତ୍ତତ୍ରାଣଙ୍କ ଦିବ୍ୟ ଚିକିତ୍ସା। ଦେଖନ୍ତୁ ଭିତରେ କେତେ ଭିଡ଼ ସବୁ ବସିଛନ୍ତି, ବହୁତ ପେସେଣ୍ଟ ଆସିଛନ୍ତି, ବହୁତ ଦୂର ଦୂରରୁ ଗାଡ଼ି ରିଜର୍ଭ କରିକି ଆସିଛନ୍ତି, ବହୁତ ପେସେଣ୍ଟ ଭିତରେ ଅଛନ୍ତି। ଏଠି ବାବାଙ୍କ ଫଟୋ ଲଗା ହେଇଛି, ଦେଖନ୍ତୁ ମୁଁ ଦେଖା ଦେଉଛି। ଏଠି ବର୍ତ୍ତମାନ ପାଇଁ ଜଳଖିଆ କରିଦେବା, ତ ଦୋକାନ ବଜାର ବେଶୀ ନାହିଁ, ଯାହା ମିଳିବ ଟିକେ ଜଳଖିଆ କରିଦେବା।
ଏଇଠି ଖାଇବା ନା କ'ଣ କ'ଣ ଏଠି ହଁ ଯାହା ମିଳିବ ଟିକେ ଖାଇଦେବା କଥା ଆଉ ବର୍ତ୍ତମାନ ଦେଖନ୍ତୁ ବାବା ସ୍ପର୍ଶ କରୁଛନ୍ତି ମାନେ ଛୁଇଁ ଦେଲେ ଆର୍ତ୍ତତାରଣ ବାବା ଛୁଇଁ ଦେଲେ ଲୋକଙ୍କର ଡିଜିଜ୍ ଭଲ ହେଉଛି ବିଶେଷ କରି ଆମେ ଯାହା ଏଠି ପଚାରି ବୁଝିଲୁ ପୂର୍ବରୁ ଯେଉଁ ଲୋକମାନେ ଆସୁଛନ୍ତି କି ପାରାଲିସିସ୍ ପେସେଣ୍ଟ ବହୁ କରି ଭଲ ହେଉଛନ୍ତି ଏବଂ ଅନେକ ପେସେଣ୍ଟ ଆସୁଛନ୍ତି ବିଭିନ୍ନ ଡିଜିଜ୍ର ଦେଖନ୍ତୁ ବହୁତ ଲୋକମାନେ ମେଡ଼ିକାଲରେ ପଇସା ଖର୍ଚ୍ଚ କଲା ପରେ ଶେଷରେ ମାନେ ଭଗବାନଙ୍କ ପାଖରେ ଆଶ୍ରିତ ହେଉଛନ୍ତି ଯେଉଁଟାକି ଦିବ୍ୟ ଚିକିତ୍ସା ପାଇଁ ଦେଖନ୍ତୁ ବାବା କ'ଣ କରୁଛନ୍ତି ନା ମାନେ ଯେଉଁମାନଙ୍କର କିଛି ଡିଜିଜ୍ ଅଛି ସେମାନଙ୍କୁ ଛୁଇଁ ଦେଉଛନ୍ତି ଖାଲି ଛୁଇଁ ଦେଲା ପରେ ସେମାନଙ୍କର ରୋଗ କ'ଣ ଭଲ ହେଇଯାଉଛି ଆମେ ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ କିନ୍ତୁ ବହୁତ ଲୋକ ଏହା କହୁଛନ୍ତି ହଁ ସେମାନଙ୍କର ଇମ୍ପ୍ରୁଭ୍ ହେଉଛି ମାନେ ପୂର୍ବରୁ ଯାହା ଥିଲା ଏବେ ବହୁତ କିଛି ଇମ୍ପ୍ରୁଭ୍ ହେଉଛି ଦେଖାଯାଉ ଭଗବାନଙ୍କର ଇଚ୍ଛା ଆମେ ବି ଆଜି ବଡ଼ବାପା ବଡ଼ବୋଉଙ୍କୁ ନେଇକି ଆସିଛୁ ବଡ଼ବୋଉଙ୍କ ବ୍ୟାକ୍ ପେନ୍ ହେଉଛି ଅଣ୍ଟା ଦର୍ଜ ହେଉଛି ଯଦି ଭଗବାନଙ୍କ କୃପାରୁ ଏହା ଭଲ ହୋଇଯାଏ ତାହେଲେ ବହୁତ ବଡ଼ ଖୁସିର କଥା ଦେଖନ୍ତୁ ଆପଣ ବି ନିଜେ ଦେଖନ୍ତୁ ଭିଜୁଆଲ୍ ବାବା ସ୍ପର୍ଶ କରୁଛନ୍ତି ଯାହାର ଯେଉଁ ପ୍ରୋବ୍ଲେମ୍ ଦେଖନ୍ତୁ ପାରାଲିସିସ୍ ପେସେଣ୍ଟକୁ ସ୍ପର୍ଶ କରୁଛନ୍ତି ତାଙ୍କୁ କହୁଛନ୍ତି ଚାଲ ସିଏ ଆପେ ଆପେ ଚାଲୁଛନ୍ତି ଦେଖନ୍ତୁ ଏ ହେଉଛି ବାବାଙ୍କର ଟେକ୍ନିକ୍ ଏମିତି ବାବା ସ୍ପର୍ଶ କରୁଛନ୍ତି ଛୁଇଁବା ଦ୍ୱାରା ଲୋକଙ୍କର ଡିଜିଜ୍ ଭଲ ହେଉଛି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ ଦୟାକରି ସ୍କିପ୍ କରନ୍ତୁନି ବହୁତ କିଛି ଜାଣିବାର ଅଛି ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହୋଇଥାଏ ଯଦି ଆପଣମାନେ ଇଚ୍ଛୁକ ତାହେଲେ ଏଠିକି ଆସିପାରିବେ ବହୁତ କିଛି ଜାଣିବାର କଥା ଦେଖନ୍ତୁ ଏଠି କେବଳ ଓଡ଼ିଶାର ଲୋକ ନୁହେଁ ଅଲ୍ ଇଣ୍ଡିଆ ବେସିସ୍ରେ ଲୋକ ଆସୁଛନ୍ତି ମହାରାଷ୍ଟ୍ର ଗୁଜୁରାଟ ୱେଷ୍ଟବେଙ୍ଗଲ ଆନ୍ଧ୍ରପ୍ରଦେଶ ବହୁତ ସାରା ଲୋକଙ୍କ ସହିତ ଆମେ ଆଜି ଭେଟ କଲୁ ବହୁତ ଲୋକଙ୍କ ପାଖରେ ଅନୁଭୂତି ନେଲୁ ତେବେ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର କୌଣସି ପେସେଣ୍ଟ ଅଛି ଆଣିବାକୁ ଚାହୁଁଛନ୍ତି ତାହେଲେ ଯୋଗାଯୋଗ କରନ୍ତୁ।